भगवान यीशु को जब क्रूस पे टांगा गया, क्रूस पे जब भगवान यीशु को टांगा गया, एक कील इस हाथ में, एक कील इस हाथ में, एक इस पाँव में, एक इस पाँव में, चार कील। भगवान यीशु भगवान के घर। चार कील में जो भगवान कह रहे हैं कि ये भगवान यीशु हैं, ये चले गए। सैकड़ों बाण जिनके शरीर में चुभे हुए थे, पितामह भीष्म, जिसको तो हम भगवान भी नहीं मानते हैं। ଭାଇମାନେ, ଦେଖିଲ ତ? ଆଉ ଯୋଉମାନେ ଯୀଶୁ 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 ହଉଛ, ସ୍ୱୟଂ ପିତାମହ ଭୀଷ୍ମ ଯେ ଶହ ଶହ ବାଣ ଖାଇକି ବି ଚେତ ହେଇକି ପଡିଥିଲା, ତାକୁ ଆମେ ଭଗବାନ ବି ମାନେନି, ଯୋଦ୍ଧା ହିଁ ମାନେ। ଆଉ ଗୋଟେ କଥା, ତମେ ଯାହାକୁ ଭଗବାନ ମାନୁଛ, ଚାରିଟା କଣ୍ଟାରେ ସେ ନିଜେ ଭଗବାନ ପାଖକୁ ପଳେଇଲା। ତମ ଭଗବାନକୁ ଦେଖିଲ ତ? ଆଉ ଭାଇମାନେ, ଏ ଭିଡିଓକୁ ପୁରା ସେୟାର କରିକି ଦେଖେଇ ଦିଅ। ଜୟ ଶ୍ରୀରାମ। ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ଏହି ଭିଡ଼ିଓରେ କିଛି ହିନ୍ଦୁ ଭାଇମାନେ ଆସି ଆମର ଯୀଶୁଖ୍ରୀଷ୍ଟଙ୍କୁ ଗୋଟିଏ ଯୋଦ୍ଧା ସହିତ ତୁଳନା କରୁଛନ୍ତି, ଯାହାର ନାମ ପିତାମହ ଭୀଷ୍ମ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେ ଭାଇମାନଙ୍କୁ ଜବାବ ଦେବା ପାଇଁ ଚାହେଁ ଯେ ପିତାମହ ଭୀଷ୍ମ ଆଉ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ପ୍ରଥମେ ତ ମୁଁ ଗୋଟିଏ ବିଷୟ କ୍ଲିଅର କରିଦେବା ପାଇଁ ଚାହେଁ ଯେ ପିତାମହ ଭୀଷ୍ମ ପ୍ରକୃତରେ କିଏ ଅଟନ୍ତି। ମୁଁ ଯାହା ଜାଣିଛି, ପିତାମହ ଭୀଷ୍ମ ଗୋଟିଏ ଯୋଦ୍ଧା, ସେ ଗୋଟିଏ ଆଜ୍ଞାବହ ବ୍ୟକ୍ତି। ସିଏ ମହାଭାରତ ଯୁଦ୍ଧ ସମୟରେ କୌରବ ଆଉ ପାଣ୍ଡବଙ୍କ ପାଇଁ ଯୁଦ୍ଧ କରୁଥିଲେ। ସେହି ସମୟରେ ତାଙ୍କ ଦେହରେ ଅନେକ ତୀର ବାଜିଥିଲା ଏବଂ ସିଏ ପ୍ରାଣତ୍ୟାଗ କରିନଥିଲେ, କାରଣ ତାଙ୍କର ଗୋଟିଏ ଇଚ୍ଛା ଥିଲା ଯାହା ପୂରଣ ହୋଇନଥିଲା। ଆଉ ସେହି ଇଚ୍ଛା ପୂରଣ ହେଲା ପରେ ସିଏ ତା'ର ପ୍ରାଣକୁ ସେ ତ୍ୟାଗ କରିଥିଲେ। ଏହା ଥିଲା ତାଙ୍କର ଆଉ ଷ୍ଟୋରି। ସିଏ କୌଣସି ଭଗବାନ ନଥିଲେ, ସେ ଗୋଟିଏ ଯୋଦ୍ଧା ଥିଲେ ଆଉ ସେ ଗୋଟିଏ ଆମ ଭଳିଆ ସାଧାରଣ ମଣିଷ ଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ କିଏ, କାହିଁକି ଆମେ ଖ୍ରୀଷ୍ଟିଆନ ମାନେ ତାହାଙ୍କୁ ଫଲୋ କରୁଅଛୁ, କାହିଁକି ଆମେମାନେ ତାହାଙ୍କର ସେବା କରୁଅଛୁ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ। କାରଣ ତମେ ଯେଉଁ କହିଲ ଯେ ଯୀଶୁଖ୍ରୀଷ୍ଟ ତ ଚାରି କଣ୍ଟା ମାରିଦେଲା ପରେ ମରିଗଲେ, ଆପଣ ଖାଲି ସେତିକି ଜାଣିଛନ୍ତି। ରେ ମୂର୍ଖମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ଜବାବ ଦେବା ପାଇଁ ଚାହେଁ ଯେ ଯୀଶୁଖ୍ରୀଷ୍ଟ କିଏ ଯଦି ଜାଣିନୁ, ତାହେଲେ ବାଇବେଲ ଆରମ୍ଭରୁ ଶେଷ ପଢ଼େ, ତାହେଲେ ତୁ ଜାଣିପାରିବୁ ଯେ ଯୀଶୁଖ୍ରୀଷ୍ଟ କିଏ। ଆମେମାନେ ମୂର୍ଖ ନାହିଁ ଆପଣମାନଙ୍କର ଭଳିଆ ଯେ 33 କୋଟି ଦେବତାଙ୍କୁ ଆମମାନେ ପୂଜା କରିବୁ। ଆମମାନେ କେବଳ ଗୋଟିଏ ଭଗବାନଙ୍କୁ ପୂଜା କରୁଛୁ। ସିଏ ଆଉ କେହି ନୁହେଁ, ଆମମାନଙ୍କର ଯୀଶୁଖ୍ରୀଷ୍ଟ। କେବଳ ଆମେ ନୁହଁ, ସାରା ପୃଥିବୀ ତାହାକୁ ମାନୁଛି, ସାରା ବିଶ୍ୱ ତାହାକୁ ସେବା କରୁଛି, ସାରା ବିଶ୍ୱର ଲୋକ ତାହାଙ୍କୁ ଫଲୋ କରୁଛନ୍ତି। କିନ୍ତୁ ଆମର ଭାରତରେ ଥିବା ଭଗବାନ ବା ଦେବାଦେବୀମାନଙ୍କୁ କେହି ବି ଜାଣିନାହାନ୍ତି। ଅଲଗା କେଉଁ କଣ୍ଟ୍ରିରେ ବି ପୂଜା କରାଯାଉ ନାହିଁ। ବରଂ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି ଯେ ଅନେକ ଦେଶରେ ହିନ୍ଦୁମାନଙ୍କୁ ବିତାଡ଼ିତ କରାଯାଉଅଛି, କାରଣ ସେମାନେ ଜାଣିଛନ୍ତି ଯେ ହିନ୍ଦୁମାନଙ୍କର ଭଗବାନ ପ୍ରକୃତ ଭଗବାନ ନାହିଁ। କିନ୍ତୁ ଆଜି ଯଦି ଦେଖିବେ, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ସାରା ବିଶ୍ୱ ଜାଣିଛି। କାହିଁକି, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲୁକ ତାର 1 ଅଧ୍ୟାୟ, 2 ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ପଢ଼ନ୍ତୁ। ସେଠାରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମସ୍ତ ବିବରଣୀ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ଏଠାରେ ଯୀଶୁଖ୍ରୀଷ୍ଟ ଗୋଟିଏ ନାରୀଙ୍କ ଦେଇ ଜନ୍ମ ହେଉଛନ୍ତି, ଆଉ ଯେଉଁ ନାରୀ ବିନା ପୁରୁଷର ସମ୍ଭୋଗ, ବିନା ପୁରୁଷର ସ୍ପର୍ଶରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତିରେ, ପରମେଶ୍ୱରଙ୍କ ଶକ୍ତିରେ ସେ ଗର୍ଭ ଧାରଣ କରି ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ କରୁଛନ୍ତି। ଏହା ଆଗରୁ ଭବିଷ୍ୟତବାଣୀ କରାଯାଇଥିଲା ଯେ ଗୋଟିଏ ନାରୀ ଆସିବ ଆଉ ସେ ନାରୀଙ୍କ ଦେଇ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ଆଉ ସେ ନାରୀ କୌଣସି ପୁରୁଷକୁ ଜାଣିନଥିବ। ସେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ କଲେ ସେଇ ନାରୀ। ତାପରେ ଯୀଶୁଖ୍ରୀଷ୍ଟ ତାଙ୍କର ସେ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ପ୍ରଚାର କାର୍ଯ୍ୟ କଲା ପରେ ଅନେକ ତମ ଭଳିଆ କିଛି ଦୋଗଲା ଅନ୍ଧବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କର ସେ ପବିତ୍ର କାର୍ଯ୍ୟକୁ ସହି ନପାରି ଯୀଶୁଖ୍ରୀଷ୍ଟଙ୍କୁ ଜୋର ଜବରଦସ୍ତ କରି କ୍ରୁଶରେ ମାରି ଦେଇଥିଲେ। କିନ୍ତୁ ଷ୍ଟୋରି ସେଥିରେ ସରିଯାଇ ନଥିଲା, କାହାଣୀ ସେଥିରେ ସମାପ୍ତ ହୋଇଯାଇ ନଥିଲା। ଯୀଶୁଖ୍ରୀଷ୍ଟଙ୍କୁ ଅନେକ ନିର୍ଯାତନା ଦିଆଗଲା, ଅନେକ ତାଡ଼ନା ଦିଆଗଲା, ଅନେକ କଷା ପ୍ରହାର କରାଗଲା, ତାଙ୍କୁ କଣ୍ଟାର ମୁକୁଟ ମଧ୍ୟ ପିନ୍ଧିବାକୁ ପଡ଼ିଥିଲା। ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ସହିଥିଲେ। ଯଦି ଆପଣମାନେ ଦେଖିବେ, ମାଥ୍ୟୁ 27ରୁ ଆରମ୍ଭ କରି 28ର ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ସେଠାରେ ଆପଣମାନେ ପାଇପାରିବେ ଯେ ଯୀଶୁଖ୍ରୀଷ୍ଟ କିଭଳି ଯନ୍ତ୍ରଣା ସହିଥିଲେ, ଯୀଶୁଖ୍ରୀଷ୍ଟ କିଭଳି ପ୍ରାଣତ୍ୟାଗ କରିଥିଲେ। ପ୍ରାଣତ୍ୟାଗ କଲା ପରେ କ'ଣ ହେଇଥିଲା, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଅନ୍ଧଭକ୍ତମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଖାଲି ଜାଣିଛନ୍ତି ଯୀଶୁଖ୍ରୀଷ୍ଟ ମରିଗଲେ। ମୂର୍ଖମାନେ, ସେ ମରିନାହାନ୍ତି। ସେ ମଲା ପରେ ମଧ୍ୟ ଉଠିଛନ୍ତି। ସେ ମଲା ପରେ ମଧ୍ୟ 3 ଦିନରେ ଉଠିଛନ୍ତି। ଖାଲି ଟିକେ ଜାଣିକି ସୋସିଆଲ ମିଡ଼ିଆରେ ଆସି କୁକୁର ଭଳିଆ ଭୁକୁଛ। ସେଇଟା କହିବେ ଅଳ୍ପ ବିଦ୍ୟା ଭୟଙ୍କର। ଯଦି କିଛି ଜାଣିନ, ତାହେଲେ ଆସିକି କାହିଁକି ଗୋଟିଏ ଅଲଗା ଲୋକର ଭଗବାନ ବିଷୟରେ ଏଭଳି କହୁଅଛ? କିଏ ତୁମକୁ ସେ ଅଧିକାର ଦେଲା? ଯଦି ଆମେ ଯଦି କହିବୁ ତୁମର ଭଗବାନମାନଙ୍କ ବିଷୟରେ, ତୁମେ ତ ସହିପାରିବନି। କାରଣ ଆପଣମାନଙ୍କର ଭଗବାନମାନଙ୍କର ରୂପ ରେଖା ଯଦି ଆମେ ବର୍ଣ୍ଣନା କରିବାକୁ ଆରମ୍ଭ କରିବୁ ନା, ଶଳା ତୁମେ ହିନ୍ଦୁମାନେ ଆସିକି ଆମ ଘର ଭିତରେ ପଶିଯିବ ମାରିବା ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ସେମିତି ନାହିଁ। ତୁମେ ଯେତେ ତାଡ଼ନା କରିବ, ଖ୍ରୀଷ୍ଟିଆନ ମାନେ ସେତେ ବଢ଼ି ଚାଲିବେ। ଏଇ ଭିଡ଼ିଓରେ ମୁଁ ତୋତେ ପ୍ରୁଭ୍ କରିବା ପାଇଁ ଚାହେଁ। ଏଇ ଭିଡ଼ିଓରେ ତୁମମାନଙ୍କୁ ଗୋଟିଏ ବିଷୟ ପ୍ରମାଣ କରିଦେବା ପାଇଁ ଚାହେଁ। ଯଦି ତୁମେମାନେ ସତରେ ପାଠ ପଢ଼ିଛ, ତାହେଲେ ଯାଇକି ବାଇବେଲ ପଢ଼। ମାଥ୍ୟୁ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 1ରୁ ଶେଷ ପଦ ପର୍ଯ୍ୟନ୍ତ ପଢ଼। ଜନ୍ ଲିଖିତ ସୁସମାଚାର ତାର 20 ଅଧ୍ୟାୟ 1ରୁ ଶେଷ ପଦ ପର୍ଯ୍ୟନ୍ତ ପଢ଼। ସେଠାରେ ତୁମେ ଜାଣିପାରିବ ଯେ ଯୀଶୁଖ୍ରୀଷ୍ଟ କିଭଳି ମଲେ ଏବଂ କିଭଳି 3 ଦିନ ମଧ୍ୟରେ ପୁନରୁତ୍ଥିତ ହେଲେ, ତାହା ଆପଣମାନେ ଜାଣିପାରିବେ। ରେ ଅନ୍ଧଭକ୍ତମାନେ, ମୁଁ ତୁମକୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଆଜି ଯଦି କୌଣସି ବିକଶିତ ଦେଶ, କୌଣସି ଧନୀ ଦେଶ ଯଦି ଫଲୋ କରୁଛି ତାହାକୁ, ଯିଏ ହେଉଛି ଯୀଶୁଖ୍ରୀଷ୍ଟ, ଯେଉଁ ଧନୀ ଦେଶମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ସେମାନେ ମୂର୍ଖ ନାହିଁ। ତୁମ ଭଳିଆ ଅନ୍ଧଭକ୍ତମାନେ ମୂର୍ଖ। ଏବେ ବି ସମୟ ଅଛି, ମନ ପରିବର୍ତ୍ତନ କର। ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କର। ଯୀଶୁଖ୍ରୀଷ୍ଟ ଚାରି କଣ୍ଟା ମାରିଦେଲା ପରେ ମରିଯାଇ ନଥିଲେ। ଯୀଶୁଖ୍ରୀଷ୍ଟଙ୍କୁ ଚାରି କଣ୍ଟା ମାରିଦେଲା ପରେ ସେ ପ୍ରାଣ ତ୍ୟାଗ କଲେ, ତାପରେ 3 ଦିନରେ ଉଠିଲେ। ତାହା ମଧ୍ୟ ଆମେ ବାଇବେଲରେ ପାଇପାରିବା ଯେ ବାର ବାର ଯୀଶୁ ଶିଷ୍ୟମାନଙ୍କୁ ଦେଖା ଦେଉଛନ୍ତି, କୁମାରୀ ମାରିଆଙ୍କୁ ଦେଖା ଦେଉଛନ୍ତି, ଏଭଳି ଅନେକ ଲୋକମାନଙ୍କୁ ମଧ୍ୟ ଦେଖା ଦେଉଛନ୍ତି ସଶରୀରରେ। ଏହା ହେଉଛି ଆମମାନଙ୍କର ବିଶ୍ୱାସ ଯେ ଆମର ଯୀଶୁ ଆଉ ମୃତ୍ୟୁବରଣ କଲେ ଏବଂ ସେ ଜିଇଁ ଉଠିଲେ। ଏହା ହିଁ ଆମେ ବିଶ୍ୱାସ କରୁଛୁ। କିନ୍ତୁ ତୁମର ଭଗବାନ, ହିନ୍ଦୁମାନଙ୍କର ଏମିତି କେଉଁ ଭଗବାନର ନାଁ କୁହ, ଯେଉଁ ଭଗବାନ ମଲା ପରେ ମଧ୍ୟ ଉଠିଛନ୍ତି? ତେଣୁକରି କହୁଛି, ତମେ ସବୁ ହେଉଛ ଅନ୍ଧଭକ୍ତ। ତମ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି। ତମେ କିଛି ସତ୍ୟ କ'ଣ ଜାଣିନ। ତମକୁ ସତ୍ୟ କ'ଣ ଜଣା ହିଁ ନାହିଁ। ଆଜି ଯଦି ସତ୍ୟ କ'ଣ ଯେଉଁମାନେ ଜାଣିଛନ୍ତି, ହିନ୍ଦୁମାନେ, ସେମାନେ ଚୁପ୍ ଅଛନ୍ତି। କିନ୍ତୁ ତମ ଭଳିଆ କିଛି ଦୋଗଲା ହିନ୍ଦୁମାନେ, ତମ ଭଳିଆ କିଛି ଅନ୍ଧଭକ୍ତମାନେ, ଯାହାର ଆଖିରେ କଳାକନା ବନ୍ଧା ହେଇଛି, ସେମାନେ ହିଁ ସୋସିଆଲ ମିଡ଼ିଆକୁ ଆସି ଏଭଳି କହୁଛ। ଯଦି ଜାଣିନ, ବର୍ତ୍ତମାନ ଜାଣ। ଆମେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ କାହିଁକି ଫଲୋ କରୁଛୁ? କାରଣ ଆମର ଯୀଶୁ ପବିତ୍ର ଅଟେ। ଆମର ଯୀଶୁ ତମ ଭଳିଆ କାହାର ଆଉ ଯୁଦ୍ଧ କରି ମରିନାହାନ୍ତି କି କାହା ପାଇଁ ଲଢ଼େଇ କରି ମରିନାହାନ୍ତି। ଯୀଶୁଖ୍ରୀଷ୍ଟ ଆମର ସମସ୍ତ ଲୋକଙ୍କ ପାଇଁ, ତୋର ପାଇଁ, ମୋର ପାଇଁ, ସମଗ୍ର ବିଶ୍ୱର ଲୋକମାନଙ୍କର ପାପର ପାଇଁ ସିଏ ମୃତ୍ୟୁବରଣ କଲେ, ଯେଉଁଦ୍ୱାରା କି ଆମମାନେ ପାପରୁ ମୁକ୍ତ ପାଇପାରିବା। ସେଥିପାଇଁ ସେ ମଲେ ଏବଂ ମଲା ପରେ ମଧ୍ୟ ସେ ଜିଇଁ ଉଠିଥିଲେ। ଏହା ଆମେ ବିଶ୍ୱାସ କରୁଛୁ। ଅନ୍ଧ ଭକ୍ତମାନେ, ଯଦି ଜାଣିନ, ତାହେଲେ ବାଇବେଲ ପଢ଼, ତାପରେ ଆସି ସୋସିଆଲ ମିଡ଼ିଆରେ କୁକୁର ଭଳିଆ ଭୁକିବ। ବିନା ବାଇବେଲ ପଢ଼ି ଯଦି ଆସି କୁକୁର ଭଳିଆ ସୋସିଆଲ ମିଡ଼ିଆରେ ଭୁକୁଛ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଏଇଟାକୁ ହିଁ କହିବେ ଅଳ୍ପ ବିଦ୍ୟା ଭୟଙ୍କର। ଯେଉଁମାନଙ୍କର ଅଳ୍ପ ବିଦ୍ୟା ଥିବ, ସେମାନେ ହିଁ ଭୟଙ୍କର ରୂପ ଦେଖେଇବେ। ଏବେ ବି ସମୟ ଅଛି। ଯଦି ତୁମେ ଜାଣିନ ସତ୍ୟ କ'ଣ, ତାହେଲେ ତୁମର ସେ ଆଖିରେ ବନ୍ଧା ହେଇଥିବା ସେ କଳା କନାକୁ ଫିଟେଇ ଦିଅ, ତାଇ ଯାଇକି ବାଇବେଲ ପଢ଼, ତାହେଲେ ଜାଣିପାରିବ ସତ୍ୟ କ'ଣ। ଧନ୍ୟବାଦ।